Hi everyone, hope you all good. ଆଜି ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆମେ ରିଜନ୍ ଜାଣିବା କି ଆମର ଯେତେବେଳେ ଆମର ଫାଇଟ୍ ହେଇଥିଲା ଆମର ସ୍ୱାଧୀନତା ପାଇବା ପାଇଁ, ଆମେ ଗୋଟେ ନାରାରେ ଚାଲିଥିଲା, ସେଇଟା ହେଉଛି ଅହିଂସା, ଓକେ, ନନ୍ ଭାୟୋଲେନ୍ସ। ତ କାହିଁକି ଆମେ ନନ୍ ଭାୟୋଲେନ୍ସକୁ ଆକ୍ସେପ୍ଟ କରିଥିଲେ? ଆମେ ହିଂସା ବି କରିପାରିଥାନ୍ତେ, ବଟ୍ ନନ୍ ଭାୟୋଲେନ୍ସ କାହିଁକି ଆମର ଗାନ୍ଧିଜୀ ଆକ୍ସେପ୍ଟ କରିକି ସେଇ ରୁଲ୍ସକୁ ଫଲୋ କରିକି ଏତେ ବର୍ଷ ଅତ୍ୟାଚାର ସହିଲା ପରେ କେବଳ ନନ୍ ଭାୟୋଲେନ୍ସକୁ ଆମେ ଆକ୍ସେପ୍ଟ କରିକି ଆମର ଆମେ ଫ୍ରିଡମ୍ ପାଇପାରିଲେ? ତ ତା ରିଜନ୍ ମୁଁ ଆପଣଙ୍କୁ କହୁଛି। ବ୍ରିଟିଶର୍ସ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କରିଥିଲେ, ସେମାନେ ଲିଗାଲି ଆଣ୍ଡ ପଲିଟିକାଲି ଏଣ୍ଟ୍ରି କରିଥିଲେ, okay, not by military invasion। ମାନେ ସେମାନେ ଫାଇଟିଂ କରିକି, ଯେମିତି ଧସ୍ତାଧସ୍ତି ଏସବୁ ଜିନିଷ ହେଇକି ସେମାନେ ଏଣ୍ଟ୍ରି କରିନଥିଲେ, ଓକେ। ଯଦି ସେମାନେ ସେଇ ଟାଇପ୍ର ଏଣ୍ଟ୍ରି କରିଥାନ୍ତେ, ତ ଫେସ୍ ବି ସେଇ ଟାଇପ୍ର ହିଁ କରିଥାନ୍ତେ, ଓକେ। ଯେମିତି ଏଇନା ଇଣ୍ଡିଆ ପାକିସ୍ତାନ ଆମର ହଉଛି, ଓକେ। ଆମର ପାକିସ୍ତାନ ଯେତେବେଳେ ଚାଲିଛି ଆଟାକ୍, ଇଣ୍ଡିଆ ବି କରୁଛି ସେଇ ଟାଇପ୍ର ଆଟାକ୍। ତ ସେମାନେ politically and legally, legally means ତାଙ୍କ ଆପଣ ଜାଣିଛନ୍ତି ତାଙ୍କର କୁଇନ୍ର ରାଜୁତି ଚାଲିଛି, ଓକେ। କୁଇନ୍ର ଯେହେତୁ ରାଜୁତି ଚାଲିଥିଲା, ତ ତାଙ୍କର ସିଲ୍ କିଛି ତ ଆଣୁଥିବେ ନା? ତାଙ୍କ ସିଲ୍, ତାଙ୍କର ଯୋଉ ଆଣନ୍ତି ଆମର ଯାହାବି, ଯେତେବେଳେ ସେମାନେ ରାଇଟ୍ସ ଦିଅନ୍ତି, ତ ଆମର ଯେମିତି କିଛି କିଛି ଯୋଉ ଷ୍ଟାମ୍ପ ଲାଗେ, ସିଲ୍ ଲାଗେ, ଆମର ବି ରାଜାମାନଙ୍କର ସିଲ୍ ଲାଗୁଥିଲା। ତ ସେମାନେ ସେମିତି ଯୋଉ ପେପର୍ସ ଆଣୁଥିଲେ, ତ ତାଙ୍କର କୁଇନ୍ଙ୍କର ଯୋଉ ସିଲ୍ ଲାଗୁଥିଲା, ତାଙ୍କ ପରମିସନ ନେଇକି ଆଣିକି ଆସିଥିଲେ, ଆଣ୍ଡ ସେଇଟା ବି ଆମର ଇଣ୍ଡିଆରେ ଆକ୍ସେପ୍ଟ କରାଯାଇଥିଲା। ତ ସେଥିପାଇଁ ସେଇଟାକୁ କ'ଣ କୁହାଯିବ? ସେମାନେ ଲିଗାଲି ଆସିଥିଲେ, ଓକେ। ଆଣ୍ଡ ତାଙ୍କର ଉଦ୍ଦେଶ୍ୟ ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଓକେ। ତ ସେଥିଲାଗି ଆମର ଡିସିସନ ନିଆଯାଇଥିଲା କି ଆମେ ଯଦି ସେମାନଙ୍କୁ, କାହିଁକି ନା ଫାଇଟିଂ କରିକି ଗୁଡ଼ାଏ ଲାଇଫ୍ ସେ ଟାଇମ୍ରେ ଯାଇଛି, ଲାଇଫ୍ ଯାଇଛି। ଆଉ ତ ଏମିତିରେ ସେମାନେ ଯାହା ନେଇଛନ୍ତି ଆମ କଣ୍ଟ୍ରିରୁ, ସେଇଟା ତ ସମସ୍ତେ ଜାଣିଛନ୍ତି, ଓକେ। ଯୋଉ ଆମର ଲାଇଫ୍, ଭଗତ ସିଂ ହୁଅନ୍ତୁ, କେତେ ଗୁଡ଼ାଏ ଲାଇଫ୍ ଯାଇଛି। ଆମର ଓଡ଼ିଶାରେ ତ ଆପଣ ନିଜେ ଯାଇଛନ୍ତି, ଜାଣିଛନ୍ତି ଯେ ଆମର ଧରମା ସୁତ, ଧର୍ମପଦ, ଓକେ। ତ ସେମାନଙ୍କୁ ଯଦି ଆମେ ବଳ ଦ୍ୱାରା ରେଷ୍ଟ୍ରିକ୍ଟ କରୁଛୁ, ତ ଆମ ଲାଇଫ୍ ଗୁଡ଼ାକ ପଳଉଛି। ହେଲା, ଏମିତି ବଡ଼ ବଡ଼ ସିଚୁଏସନ୍ ଅଛି, ଯୋଉଟାକି ବୁଦ୍ଧି ଦ୍ୱାରା ତାକୁ ଆମେ ଫେସ୍ କରୁ। ଆଉ ସେଇଟା ହେଉଛି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲ, ଓକେ। ଯୋଉ ଏଇଟା ହିଁ ଫର୍ମୁଲେଟ୍ କରାଗଲା ଯେ ଏମାନଙ୍କୁ ଯଦି ଆମେ ବାହାର କରାଯାଉ, ମାନେ କରିବା, ତ ସେଇଟା ହେଉଛି କେବଳ ଲ, ଓକେ। ଲଟା ଯଦି ଏମିତି କହିଲେ କେହି ଶୁଣିବେନି କି ବାଡ଼େଇ ମାରିଦେଲେ ବି ଶୁଣିବେନି। ଯେପର୍ଯ୍ୟନ୍ତ ଗୋଟେ ଲ ଯଦି ଗୋଟେ ଆପ୍ଲାଏ ହେଇଯାଉଛି ନା, ତ ଲକ୍ଷ ଲକ୍ଷ ଲୋକ ସେଟାକୁ ଶୁଣିବେ ଆଉ ସେଟାକୁ ମାନିବେ ବି। ତ ସେଥିଲାଗି ଆମର ଏଇ ଯୋଉ ରୁଲ୍ସଟା, ଆମର ଯୋଉ ଅହିଂସା, ନନ୍ ଭାୟୋଲେନ୍ସ ମିନ୍ସ ଯାହା ବି ହବ ଶାନ୍ତିପୂର୍ଣ୍ଣ ଭାବରେ କରିକି ଏମାନଙ୍କୁ ବାଇ ଲ, ଏମାନଙ୍କୁ ବ୍ରିଟିଶର୍ସ ମାନଙ୍କୁ ଆମେ ୟାକୁ ବାହାର କରିବା, ଓକେ। ଇଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ କହିବି। ମୁଁ ବି ପିଲାବେଳେ ସବୁବେଳେ ଭାବେ ଯେ ଆମ ଦେଶରେ ତ ଗୁଡ଼ାଏ ଲୋକ ଥିଲେ, ଓକେ। ତ ଏମାନେ କ'ଣ କରୁଥିଲେ ସେତେବେଳେ? ତ ଚାହିଁଥିଲେ ଏମାନଙ୍କର ତ ବଳ, ଏମାନେ ବି ବହୁତ ଷ୍ଟ୍ରଙ୍ଗ ହେଇଥିବେ ନା? ତ ଏମାନେ ଏତେ ଲୋକ ଥାଇ କ'ଣ ତାକୁ ବାହାର କରିପାରିଲେନି ବାଡ଼ିଆ ମରା କରିକି? ବଟ୍ ଗୋଟେ କଥା ମୁଁ ଏଇଠି କହିବି, ଯଦି ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଯଦି କୋଉଠି କ'ଣ ପ୍ରୋବ୍ଲେମ ହେଲା, କୋଉଠି ଯାହା ବି ଗୋଟେ କିଛି ଗୋଟେ ଖରାପ ଘଟଣା ଘଟିଗଲା, ତ ଲୋକମାନେ କ'ଣ କରୁଛନ୍ତି? ଷ୍ଟ୍ରାଇକ୍ କରୁଛନ୍ତି, ଓକେ। ଷ୍ଟ୍ରାଇକ୍ କରି କ'ଣ କରୁଛନ୍ତି? ସେ ଆମର ଭଙ୍ଗାରୁଜା କରିଦଉଛନ୍ତି, କୋଉଠି ଜଳିଆ ଜଳି କରିଦଉଛନ୍ତି। ତ ସେଇଠି କ'ଣ ହଉଛି? ପୋଲିସ ମାନେ ତାକୁ ଲାଠି ବାହାର, ଲାଠି ଫାଠି ମାରୁଛନ୍ତି ନା ନାଇଁ? ଲାଠି ଚାର୍ଜ କରୁଛନ୍ତି, ଫାୟାରିଂ ବି ହଉଛି। ସେଇ ଟାଇମରେ ଆମେ କ'ଣ କରୁଛେ? ଯଦି ଥରେ ମାଡ଼ ଖାଉଛେ, ଆଉ ନେକ୍ସଟ ଟାଇମ ସେ ଲୋକମାନେ ସେଠିକି ଯିବାକୁ ଡରୁଛନ୍ତି। ଡରୁଛନ୍ତି ନା ନାଇଁ? ବଟ୍ ସେଇ ସେତେବେଳେ ଯୋଉ ଲୋକମାନେ ଥିଲେ, ସେମାନେ ଡେଲି ଲାଠି ପାହାର ଖାଉଥିଲେ। ମାନେ ସେମାନଙ୍କ ହାତରେ ସବୁ ପାୱାର ଥିଲା, ପୋଲିସ ଥିଲା, ଆମର ଯୋଉଟା ଆମେ କହୁଛେ ଲ ମେକିଂ ପାୱାର ଥିଲା ତାଙ୍କ ଆଗରେ, ତାଙ୍କ ହାତରେ। ଆଣ୍ଡ ଯେତକ ଲ୍ୟାଣ୍ଡ ଓନର୍ସ ମାନେ ବି ଥିଲେ, ସେମାନେ ବି ତାଙ୍କୁ ମାନେ ଅତ୍ୟାଚାର କରୁଥିଲେ। ଯେଉଁଗୁଡ଼ା ଆଉ ଯେଉଁ ଜମିଦାରୀ ସେମାନେ ଥିଲେ, ଯେଉଁଟାକୁ ମୁଁ କହୁଛି, ଓକେ, ଟ୍ୟାକ୍ସେସ୍ ହିସାବରେ ବି ସେମାନେ ବହୁତ ଗୁଡ଼ା ଟ୍ୟାକ୍ସ ଲଗେଇ ବି ତାଙ୍କୁ ଅତ୍ୟାଚାର କରୁଥିଲେ। ପ୍ରିଏଷ୍ଟ ମାନେ ଯେଉଁମାନେ ମନ୍ଦିରରେ ଆମର ଥାନ୍ତି ପୂଜକ, ସେମାନେ ବି ଭେଦଭାବ ଏମିତି ସବୁ କରିକି ଅତ୍ୟାଚାର କରୁଥିଲେ। ଯଦି ସେ ଲୋକ ଗୁଡ଼ାକ ଏତେ ସବୁ ଫେସ୍ କରୁଥିଲେ ଡେଲି, ତ ତାଙ୍କୁ କ'ଣ ଡର ଲାଗୁନଥିବ? ତାଙ୍କୁ ବି ଡର ଲାଗୁଥିବ। ତ ଆମେ କହିଦେବାଟା ଇଜି ହେଉଛି, ବଟ୍ ଆକ୍ଚୁଆଲି ଯେଉଁମାନେ ଫେସ୍ କରୁଥିଲେ ନା, ସେଇଟା ବହୁତ କମ୍ପ୍ଲିକେଟେଡ୍ ତାଙ୍କ ପାଇଁ। ଓକେ, ତ ଟପିକ୍ ଆଜିର ଏଇଟା ହିଁ ଥିଲା। ଯଦି ଆପଣଙ୍କୁ ଆଜିର ବିଷୟଟା, ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ।